ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି କରିବା କଷ୍ଟର୍ଡ଼ ରେସିପି। ଏଠି ମୁଁ 500 ml କ୍ଷୀର ନେଇଛି। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ନେବେ। ତାପରେ ଗୁଜୁରାତି ମୁଁ 2ଟା ନେଇଛି, ଗୁଜୁରାତିକୁ ଖଣ୍ଡ କରିକି। ତାପରେ କଷ୍ଟର୍ଡ଼ ପାଉଡ଼ର 2 ଚାମଚ, ଫୁଲ୍ ଚାମଚ ମୁଁ ନେଇଛି, ଟିକେ ମୋଟା କନସିଷ୍ଟେନ୍ସି ରଖିଛି। ଆଉ ତାପରେ ଭଲ ଭାବରେ ଘାଣ୍ଟିବା, ନହେଲେ ଗୋଟା ଗୋଟା ହିଁ ରହିଯିବ। ଏଠି ବାରମ୍ବାର ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ତାପରେ ଆମେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏଠି ମୁଁ ଆଲମଣ୍ଡ, ପିସ୍ତା ବାଦାମ ଆଉ କାଜୁ ଆଉ କଦଳୀ ନେଇଛି। 2ଟା କଦଳୀ ନେଇକି ଟିକେ ରଖିଦେବା। ଥଣ୍ଡା ହେଲା ପରେ ହିଁ ଆପଣ ଯାହା ବି ଫ୍ରୁଟ୍ ଆଡ଼୍ କରିବେ। ତାପରେ ମୁଁ ଗୋଟେ ଟିଫିନରେ ନେଇଗଲି। ତାପରେ ଭଲରେ ଟାଇଟ୍ କରିକି, କଭରିଂ କରିକି ଫ୍ରିଜର ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ବନେଇଯାଇଛି ଆମର କଷ୍ଟର୍ଡ଼ ଆଇସ୍କ୍ରିମ୍।